ଆପଣ ଋଣ ଚିନ୍ତାରେ ଅଛନ୍ତି କି? ତେବେ ଆଜିଠୁ ଆଶ୍ୱସ୍ତି ଲାଭ କରନ୍ତୁ, କାହିଁକି ନା ଧାର୍ମିକ ଏକତା ଅନୁଷ୍ଠାନ ଆପଣଙ୍କର ସେ ଦାୟିତ୍ୱ ନେବ, ଆପଣଙ୍କର ସମସ୍ତ ଋଣକୁ ଶୁଝିବାକୁ ଚେଷ୍ଟା କରିବ। ସେ ପ୍ରତିଶ୍ରୁତି ଦେଇଛନ୍ତି ଧାର୍ମିକ ଏକତା ଅନୁଷ୍ଠାନ। ଆପଣ ଦେଖୁଛନ୍ତି ନିଃଶୁଳ୍କ ଋଣ ମୁକ୍ତି ଅଭିଯାନ ଲେଖା ହେଇଛି। ଦିବାକର ମଲ୍ଲିକ ଭାରତୀୟ ତାଙ୍କର ଯିଏ ମୁଖ୍ୟ ଅଛନ୍ତି ତାଙ୍କ ଫୋନ୍ ନମ୍ବର ବି ଅଛି, କେନ୍ଦ୍ରୀୟ ସଂଖ୍ୟା ମଧ୍ୟ ମରା ହେଇଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଏତେ ସଂଖ୍ୟକ ମହିଳାଙ୍କୁ ଡାକି ଯେଉଁ ତାଙ୍କୁ ଦେବା ଆଶ୍ୱାସନ ଦେବା ଯେ ଋଣ ମୁକ୍ତି କରାଯିବ, ତା'ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି? କେମିତି କ'ଣ ଲୋକଙ୍କ ପାଖରେ ପହଞ୍ଚି ପାରିଲେ କଥା ହେବା। ମାଉସୀ କେଉଁଠୁ ଆସିଥିଲେ କହିଲେ? ସୁପ୍ରିୟା ମ୍ୟାଡ଼ାମ, ମୁଁ ଜାଣିଲି ଏଇ ଲୋନ୍ ଫୋନ୍ ଯାହା ଆଣିଛି ସବୁ, ଏ ଯେଉଁ କରୋନା ପାଇଁ ସବୁ ଛଡ଼ାଛଡ଼ି କେହି ଦେଇପାରୁନାହାନ୍ତି ଅଧିକାଂଶ, ସେଇପାଇଁ ଯାଇଥିଲେ। କହିଲେ ଋଣ ଛାଡ଼ ହେବ ଆଉ ତୁମକୁ ସାର୍ଟିଫିକେଟ୍ ମିଳିବ, ଏଇସବୁ କହିଲେ ଆଉ ଆମେ ସବୁ ଆସିଛୁ। ଆଉ ଆମର 1.5 ଲକ୍ଷ ଉପରେ ଆଜି କେନ୍ଦ୍ରାପଡ଼ା ଆସିଛୁ। ନାଇଁ ଛାଡ଼ ହେଇନାହିଁ, କହିଛନ୍ତି ସାର୍ଟିଫିକେଟ୍ ଦେବେ, ଏତେ ଲୋକରେ ଦେଇପାରିଲେ ନାହିଁ। କହିଲେ ଆମେ ଯେମିତି ଘର ପାଖକୁ ଯାଇଥିଲୁ ସେରକମ ଘର ପାଖରେ ଯାଇ ତୁମ ସାର୍ଟିଫିକେଟ୍ ଦେଇକି ଆସିବୁ। ଡକୁମେଣ୍ଟ କହିଲେ ବେଳେ ଆଧାର ନେଇଛନ୍ତି, ଫୋନ୍ ନମ୍ବର ନେଇଛନ୍ତି। ତେବେ ମାଉସୀଙ୍କ ପ୍ରତିକ୍ରିୟା ଶୁଣିଥିଲେ ଯେ କରୋନା ସମୟରେ ଋଣ ହେଉ, ଶିକ୍ଷା ଋଣ ହେଉ, କୃଷି ଋଣ ହେଉ, ସମସ୍ତ ପ୍ରକାର ଋଣକୁ ଛାଡ଼ କରିବା ପାଇଁ ସହଯୋଗ କରିବେ, ସେ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି ଆଉ ସମସ୍ତଙ୍କୁ ସହଯୋଗ କରିବେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ନିକଟ ଅତୀତରେ ଯେଉଁ ଘଟଣା ଘଟିଛି କେନ୍ଦ୍ରାପଡ଼ାରେ ଡିଜିଟାଲ ଡୋର୍ ଠକେଇ, ତାଦ୍ୱାରା ଅନେକ ଲୋକ ଠକାମିର ଶିକାର ହୋଇଛନ୍ତି, ଅନେକ ଲୋକଙ୍କର ଧନ ମଧ୍ୟ କ୍ଷୟ ହୋଇଛି, ତା ସପକ୍ଷରେ ମଧ୍ୟ ଜିଲ୍ଲା ପ୍ରଶାସନ ଦସ୍ତଖତ ଦେଇଥିଲା। କିନ୍ତୁ ଏତେ ବଡ଼ ସଂଖ୍ୟାକ ଯେଉଁ ଅନୁଷ୍ଠାନ ଏଠି ଖୋଲିଛି, ଏତେ ଲୋକଙ୍କୁ ଗ୍ୟାଦରିଂ କରାହେଇଛି, ଜିଲ୍ଲା ପ୍ରଶାସନ ଅନୁମତି ଅଛି କି ସେ ବିଷୟରେ କଥା ହେବା। ମଉସା କେଉଁଠି ଯାଇଥିଲେ କହିଲେ? ଆମେ ଆସିଥିଲୁ ସିଙ୍ଗିରି ଧାନମୁଣ୍ଡ ଆସିଥିଲୁ, ମ୍ୟାଡ଼ାମ ଯାଇଥିଲେ ଆମ ପାଖକୁ। କେଉଁ ମ୍ୟାଡ଼ାମ? ସୁପ୍ରିୟା ମ୍ୟାଡ଼ାମ। ଆମର ଲୋନ୍ ଅଛୁ, ଟେନସନ୍ ଅଛୁ, ବହୁତ ଅସୁବିଧା ଘଟୁଛି, ସିଏ ଆସି ଆମକୁ ତାଗଦା କରୁଛନ୍ତି, ଲୋନ୍ ଦିଅ ନହେଲେ ଘର ବାଡ଼ି ବନ୍ଧିକି ପକା, ଇଏ କର ସେ କର ଦୁନିଆ ଜିନିଷ କରୁଛନ୍ତି। କିନ୍ତୁ ଆମେ ନିଏ ଆସିରା ହେଇ ମ୍ୟାଡ଼ାମ ଡକେଇଥିଲୁ, ରାମା ପ୍ରତିଶ୍ରୁତି ଦେଇଛନ୍ତି ଆମେ ଯେଉଁ ସାର୍ଟିଫିକେଟ୍ ଦେମୁ ତୁମ ଋଣ ମୁକ୍ତ ହେବ। ମ୍ୟାଡ଼ାମ କ'ଣ ଲୋନ୍ କରିଥିଲେ ଆପଣ? କରେଇ ଦେଇଥିଲେ? ନାଇଁ ନାଇଁ, ମ୍ୟାଡ଼ାମ କରେଇ ଦେଇନଥିଲେ, ଆମେ କରିଥିଲୁ। ଘରର ଆମନା ଆଧାର କାର୍ଡ଼ ନେଇଛନ୍ତି ଆଉ ମୋବାଇଲ ନମ୍ବର ବି ନେଇଛନ୍ତି। ଆପଣଙ୍କ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ଅଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ମୋବାଇଲ ନମ୍ବର ଲିଙ୍କ ଅଛି, ଯଦି କିଛି ଅଘଟଣ ଘଟେ, କିଛି ବ୍ୟାଙ୍କ ଆକାଉଣ୍ଟରୁ ମାଇନସ୍ ହୁଏ, ସେଥିପାଇଁ ଦାୟୀ କିଏ ରହିବ? ଗଭର୍ଣ୍ଣମେଣ୍ଟ ରହିବ। ଏତେ ମୁଣ୍ଡରୁ ଅଛି କି ଆମର? ଆଉ ଏତେ ମୁଣ୍ଡରେ ନାହିଁ, ଆମେ ଚାହିଁଲୁ ଯେଉଁ ଋଣ କରିଛୁ କେମିତି ଆମେ ମୁକ୍ତି ପାଇଛୁ। ଋଣ ଶୁଝିବାଟା କିଛି ସବୁଠୁ ଭଲ କଥା, ଯଦି ଆପଣଙ୍କ ଋଣ ଶୁଝିଛନ୍ତି ଆପଣ ଚିନ୍ତାମୁକ୍ତ ରହିବେ, ଯଦି ତା ଭିତରେ କିଛି ଅଘଟଣ ଘଟେ ସେଥିପାଇଁ କାହାକୁ ଦାୟୀ କରିବେ? ଦାୟୀ ଆମେ ସେ ସୁପ୍ରିମ ମ୍ୟାଡ଼ାମଙ୍କୁ ଜଣେଇମୁ, ଏଇ ଏଇ କଥା ତୁମେ ନେଇଛ, ଏଇଆ ଏଇଆ ଆମର ହେଲା, ଆମେ ଫାଣି ଜଣେଇମୁ ନା ଆଉ ସେ ମ୍ୟାଡ଼ାମଙ୍କୁ ଜଣେଇମୁ ସୁପ୍ରିମ ମ୍ୟାଡ଼ାମଙ୍କୁ। ମ୍ୟାଡ଼ାମ କହିଲେ ତୁମେ ଯାଅ, ଏତେ ଲୋକ ଅଛନ୍ତି, ଆମେ 10-12 ଆଣିଛୁ ସାର୍ଟିଫିକେଟ୍, ଆଉ ଏତେ ଲୋକଙ୍କ ପାଇଁ ଆଣିନୁ, ଆମେ ଯେମିତି ଯାଇଥିଲୁ ତୁମ ସାଙ୍ଗରେ ଭେଟିଥିଲୁ ସେରକମ ଭେଟିକି ସାର୍ଟିଫିକେଟ୍ ଦେଇକି ଆସିବୁ। ଦୂରଦୂରାନ୍ତରୁ ଲୋକ ଆସୁଛନ୍ତି, କେବଳ କେନ୍ଦ୍ରାପଡ଼ା ନୁହେଁ, ଆଳି, ପଟ୍ଟାମୁଣ୍ଡି, ରାଜନଗର, ମହାକାଳପଡ଼ା, ଅନେକ ଜାଗାରୁ ଲୋକ ଆସୁଛନ୍ତି। ଗ୍ୟାଦରିଂ ହୋଇଛି ଭାରତୀ ବିଦ୍ୟା ମନ୍ଦିର ପରିସରରେ, ହଜାର ହଜାର ଲୋକଙ୍କର ଗ୍ୟାଦରିଂ ହୋଇଛି ଆଉ ସମସ୍ତଙ୍କର ଆଶା ଚିନ୍ତା ଯେ ଋଣ ସୁଝା ହେବ, ସମସ୍ତ ପ୍ରକାର ଋଣ, କୃଷି ଋଣ ହେଉ, ଶିକ୍ଷା ଋଣ ହେଉ, ଆଉ ବ୍ୟକ୍ତିଗତ ଭାବରେ ଯେଉଁ ଯେଉଁ ଋଣ ନେଇଛନ୍ତି ସମସ୍ତ ପ୍ରକାର ସୁଝିବାର ପ୍ରତିଶ୍ରୁତି ଦେଉଛନ୍ତି ଗୋଟେ ଟ୍ରଷ୍ଟ, ଯେଉଁଟାକି ଏକତା ଟ୍ରଷ୍ଟ ଲେଖାହେଇଛି, ଧାର୍ମିକ ଏକତା ଟ୍ରଷ୍ଟ, ସେ ପ୍ରକାର ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଆଜ୍ଞା କେଉଁଠୁ ଆସିଥିଲେ କହିଲେ? ପଟ୍ଟାମୁଣ୍ଡିରୁ ଆସିଛୁ। ଆପଣ ସେ ଡକେଇଛନ୍ତି କ'ଣ ଋଣ ଛାଡ଼ ହେବା ପାଇଁ, ସେଇପାଇଁ ଆମେ ଆସିଛୁ ଆଉ। ସାର୍ କରିଛୁ 1,00,000 ଟଙ୍କା କରିଛୁ, ଭାରତ ସରକାର କହୁଛନ୍ତି ତ ଟିକେ ଛାଡ଼ କରିବି, ସେଇପାଇଁ ସାର୍ ଗାଁ ଗାଁ ଯାଇକିରି ମିଟିଂ କରିଥିଲେ। ହଁ, ପଡ଼ାମୁଣି ଗାଁରୁ ଆସିଛୁ ଆଉ। ଗାଁ ଗାଁ ବୁଲି ସମସ୍ତଙ୍କୁ ପ୍ରତିଶ୍ରୁତି ଦିଆଯାଇଛି ଯେ ପ୍ରତ୍ୟେକ ଋଣ ଛଡ଼ା ହେବ। ଆମେ ମଧ୍ୟ ଏହା ପୂର୍ବରୁ କହୁଥିଲୁ, ନିକଟ ଅତୀତରେ
ଡିଜିଟାଲ ଡୋର ସର୍ଭେ ନାଁରେ ଲୋକଙ୍କ ପାଖରୁ ଅନେକ ଟଙ୍କା ଠକେଇ ହୋଇଛି। ସେ ପୁଣି ଜିଲ୍ଲା ପ୍ରଶାସନର ସହାୟତାରେ, ଜିଲ୍ଲା ପ୍ରଶାସନ ଗୋଚର ରହି ଜିଲ୍ଲା ପ୍ରଶାସନ ଜାଣିକି ତାଙ୍କୁ ପରମିସନ ଦେଇଛନ୍ତି ଆଉ ଜିଲ୍ଲା ପ୍ରଶାସନ ଜାଣିକି ତାଙ୍କୁ ସହାୟତା କରିଛନ୍ତି ଲୋକଙ୍କ ପାଖରୁ କିଭଳି ଅର୍ଥ ଲୁଟା ହେବ। କିନ୍ତୁ ଆ ପରେ ପରେ ସାଙ୍ଗେ ସାଙ୍ଗେ କିଛି ଦିନ ଯାଇନି ପୁଣି ଗୋଟେ ଟ୍ରଷ୍ଟ, ଧାର୍ମିକତା ଟ୍ରଷ୍ଟ ଲୋକମାନଙ୍କୁ ଗ୍ୟାଦରିଂ କରୁଛି, ଲୋକମାନଙ୍କୁ ଏଠି ଋଣ ମୁକ୍ତି କରିବ ବୋଲି ସମସ୍ତଙ୍କୁ ଭରସା ମଧ୍ୟ ଦେଉଛି। କିନ୍ତୁ ଏହା କେତେ ଦୂର ସକ୍ଷମ ଦେଖୁଥିବେ, ଛୋଟ ପିଲା ବୁଢ଼ୀ ଲୋକ ସ୍ତ୍ରୀ ଲୋକ ସମସ୍ତେ ଆସୁଛନ୍ତି, ଗୋଟିଏ ସମସ୍ତଙ୍କର ଚିନ୍ତା ଯେ ଆମର ଋଣ ମୁକ୍ତି ହେବ। କ'ଣ କହିବେ ଏ ଯେଉଁ ସାର୍, ଏ ଯେଉଁ ସରକାର ନିୟମ କରିଦେଲେ ଏ ଯେଉଁ ସାରା ଇଣ୍ଡିଆ ପଇସା ମିଳିବ ବୋଲି, ସିଏ ତ ମିଳିପାରୁନି। କେତେ ଗରିବ ଗୁରୁବା ହେବ ଦେଇଦେଲେ ପଇସା ଦାଖଲ କରିଦେଲେ, ସେ ପଇସା ଏ ଯାଏଁ ମିଳିନି। ଆଉ ଇଏ ଗୋଟେ ସଂସ୍ଥା ବାହାରିଲାଣି, ଇଏ କ'ଣ ଠିକ ହେବ ହେଇପାରିବ? କାହିଁ ଆମେ ଜାଣୁନୁ, କାହିଁ କିଛି ହେଲା ଭଳିଆ କାହିଁ ଲାଗୁନି, କାହିଁ କିଛି ତ ନାହିଁ, ଫର୍ମ ନାହିଁ, କିଛି ନାହିଁ, କ'ଣ କଥା ନାହିଁ, ଲୋକ ଏଠି ଗାଦଲିଂ ହେଇଛିନି, କାହିଁ କିଛି ତ ଏ ବିଷୟରେ କିଛି ଜଣାପଡ଼ୁନି, କିଛି ଲୋକଙ୍କ ପାଇଁ କିଛି ବ୍ୟବସ୍ଥା ହେଇନି। ଆପଣଙ୍କୁ ସରକାରୀ ସ୍ତରରେ କୌଣସି ଇନଫର୍ମେସନ୍ ଯାଇଛି କି? ବ୍ଲକ ବିଡିଓ କଲେକ୍ଟର କିଛି ଇନଫର୍ମେସନ୍ ଦେଇଛନ୍ତି କି? ଆଜ୍ଞା, ହେଇଥିଲେ ତ ଆଗରୁ କିଛି ତ ହେଇନି, କେଉଁ ଲୋକ ଗୋଟେ ଲୋକ ବି ପଇସା ପାଇନାହାନ୍ତି, ଏ ବିଷୟରେ ଗରିବ ଲୋକ ଟଙ୍କାଟା ପାଇନାହାନ୍ତି। ଆଉ ସମସ୍ତେ ଦାଖଲ କରିଥିଲେ ଗରିବ ଲୋକ, କେତେ ଗରିବ ଲୋକ ଦାଖଲ କରିଛନ୍ତି, ସାରା ଇଣ୍ଡିଆ ପଇସା ଏ ଯାଏଁ ପାଇନାହାନ୍ତି। ଆଉ ଇଏ ଗୋଟେ ସଂସ୍ଥା ପାଇଲାଣି, ଇଏ କ'ଣ ଏଠି ଲୋକମାନେ ଗାଦଲିଂ କରିଛନ୍ତି, ଗୋଟେ ବେଳେ ଚା କବି ନା ପାଣି ନାହିଁ କିଛି ନାହିଁ, ହଁ ଏ ସଂସ୍ଥା ମାନେ କ'ଣ କିଛି କିଛି ଜାଣିବୁନି, କାହିଁ ଏ କ'ଣ ଜଣା ହେଉନି, ତ ଇଏ ହେଲା ଭଳିଆ କାହିଁ? ଆଚ୍ଛା, ଯଦି ଆପଣଙ୍କର ସମସ୍ତ ଡକ୍ୟୁମେଣ୍ଟରେ ଆପଣଙ୍କର ଯଦି ଆ ପ୍ରତି କିଛି ଅଘଟଣ ଘଟେ ସେଥିପାଇଁ ଦାୟୀ କିଏ ରହିବ? ଆଜ୍ଞା, ଅଘଟଣ ଘଟେ ଆପଣଙ୍କ ଆକାଉଣ୍ଟ ନମ୍ବର ଆଧାର କାର୍ଡ଼ ସବୁ ବ୍ୟାଙ୍କ ସହିତ ଲିଙ୍କ ରହୁଛି, ଯଦି କିଛି ଅଘଟଣ ଘଟେ ଦାୟୀ କିଏ ରହିବ? ଦାୟୀ ସରକାର ଆଉ କ'ଣ ଦାୟୀ ରହିବ? ଏତେ ଲୋକ ଆଇଛନ୍ତି, ପାଣି ଗ୍ଲାସ୍ ନାହିଁ ନା କିଛି ନାହିଁ, ଚା ଟିକେ ନାହିଁ କିଛି ନାହିଁ, ଆଉ ସରକାର ନୀତି ନିୟମ ଖାଲି ବାହାର କରୁଛି, କିନ୍ତୁ କାର୍ଯ୍ୟକାରୀ ଠିକ୍ ତ ହେଉନି, ହେଉଛି କି? ଏଇ ଦେଉଛି କଥା ଆଉ କ'ଣ ଶୁଣିଥିଲେ ତମାମ ଲୋକଙ୍କ ପ୍ରତିକ୍ରିୟା, ଶହ ଶହ ଲୋକ ନୁହେଁ ହଜାର ହଜାର ଲୋକଙ୍କର ଏଠି ଗ୍ୟାଦରିଂ, ଭିଡ଼ ଜମା ହେଇଛି, କେବଳ ଲୋକଙ୍କର ଗୋଟିଏ ଇଚ୍ଛା ଯେ ଆମ ଋଣ ଛାଡ଼ କରାଯିବ, ଋଣମୁକ୍ତ କରାଯିବ। ଲୋକ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯଦି ସାହାର ଇଣ୍ଡିଆ ଭଳି ସଂସ୍ଥା ସେମାନେ ଡିପୋଜିଟ୍ କରି ଆପଣ ତାଙ୍କ ପଇସା ପାଇପାରୁନାହାନ୍ତି, କିନ୍ତୁ ଏଠି ଗୋଟେ ଟ୍ରଷ୍ଟ ତାଙ୍କ ପଇସାକୁ ଋଣମୁକ୍ତ କରିବାରେ କିପରି ସହଯୋଗ ହେବ? ନିକଟରେ ମଧ୍ୟ ଯେଉଁ ଡିଜିଟାଲ ଡୋର ସବୁ କଥା କହୁଥିଲେ, ତା ମଧ୍ୟରୁ ଲୋକମାନେ ବଞ୍ଚିତ ହୋଇଛନ୍ତି ନ୍ୟାୟ ପାଇବାରୁ, ଲୋକଙ୍କ ପଇସା ଏପର୍ଯ୍ୟନ୍ତ ଫେରସ୍ତ ହୋଇନି। ତେଣୁକରି ଏ ଯେଉଁ ସଂସ୍ଥା ଅଛି, ଏ ସଂସ୍ଥା କିଭଳି ଭାବେ ଲୋକଙ୍କୁ ଋଣମୁକ୍ତି କରିପାରିବ ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।